ଗତକାଲି ରାତିରେ କେରଳର କାସରଗୋଡ୍ ଜିଲ୍ଲାର ନୀଲେଶ୍ୱରାମ ନିକଟରେ ଏକ ମନ୍ଦିର ଉତ୍ସବରେ ଆତସବାଜୀ ଦୁର୍ଘଟଣାରେ 150ରୁ ଅଧିକ ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ନୀଲେଶ୍ୱରାମର ଥେରୁ ଆନାହୁଟବଲମ ମନ୍ଦିରରେ ଘଟିଥିଲା। ଆହତମାନଙ୍କୁ କାସରଗୋଡ୍, କନ୍ନୁର ଏବଂ ମଙ୍ଗଲୁର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଫାୟାର ଫ୍ରାକ୍ସକୁ ଜଳିବାରୁ ସ୍ପାର୍କ ଫାୟାର ଫ୍ରେକରଙ୍କ ନିକଟରେ ପହଞ୍ଚିଗଲା, ଯେଉଁଥିପାଇଁ ଫାୟାକ୍ସ ଏକ ବିପଦପୂର୍ଣ୍ଣ ଢଙ୍ଗରେ ଆରମ୍ଭ ହୋଇଥିଲା। କୌଣସି ସମୟ ମଧ୍ୟରେ ଲୋକଙ୍କ ଖୁସି ଶୋକରେ ପରିଣତ ହେଲା। ଘଟଣାସ୍ଥଳରେ ଚିତ୍କାର ହୋଇଥିଲା। ଆହତମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଏବଂ ଶିଶୁ ରହିଛନ୍ତି। କଲେକ୍ଟର ଏବଂ ଜିଲ୍ଲା ପୋଲିସ ମୁଖ୍ୟଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ନୀଲେଶ୍ୱରାମ ପୋଲିସ ଏକ ମାମଲା ରୁଜୁ କରି ମନ୍ଦିରର ବରିଷ୍ଠ ଅଧିକାରୀମାନଙ୍କୁ ଗିରଫ କରିଥିଲା। ବିନା ଅନୁମତିରେ ଆତସବାଜି ପ୍ରଦର୍ଶନ କରାଯାଇଥିଲା ଏବଂ ସୁରକ୍ଷା ମାନ ପାଳନ କରାଯାଇନଥିବା ପୋଲିସ କହିଛି। ତେବେ ମନ୍ଦିର ପରିଚାଳନାର ଜଣେ ପୂର୍ବତନ ଅଧିକାରୀ କହିଛନ୍ତି ଯେ ଚେରୁ ଭାତୁର ଏବଂ କିନ୍ନାନୁର ସମେତ ଦୁର୍ଗମ ଅଞ୍ଚଳର ଲୋକମାନେ ଏହି ଉତ୍ସବ ପାଇଁ ଏକାଠି ହୋଇଥିଲେ। ସେ କହିଛନ୍ତି ଯେ ସାଧାରଣତଃ ଏଠାରେ ବଡ଼ ଧରଣର ଆତସବାଜି କରାଯାଏ ନାହିଁ ଏବଂ ଏହି ଘଟଣା ଏକ ଅପ୍ରତ୍ୟାଶିତ ଦୁଃଖଦ ଘଟଣା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଦୂରରୁ ଠିଆ ହୋଇଥିବା ଲୋକମାନେ ବିସ୍ଫୋରଣର ପରିମାଣ ବିଷୟରେ ପ୍ରଥମେ ଜାଣିନଥିଲେ, କିନ୍ତୁ ପରେ ଯେତେବେଳେ ବିସ୍ଫୋରଣ ଆରମ୍ଭ ହେଲା ସେତେବେଳେ ସମସ୍ତେ ଡରିଯାଇଥିଲେ। ଦୁର୍ଘଟଣା ପରେ ଦୁଇଦିନିଆ ଉତ୍ସବର ସମସ୍ତ ଅବଶିଷ୍ଟ କାର୍ଯ୍ୟ ବାତିଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।